ବଲାଙ୍ଗୀର ଜିଲ୍ଲା ବଡ଼ମାର ଗୋଳାବାରୁଦ କାରଖାନାରେ ଚାକିରି ଲାଗି ନକଲି ଆପଏଣ୍ଟମେଣ୍ଟ ଲେଟର ସିନିୟର କ୍ୱାଲିଟି କଣ୍ଟ୍ରୋଲ ବିଭାଗ ନେ ଚାର୍ଜମ୍ୟାନ ପଦବୀ ଲାଗି ଜାଲ ଆପଏଣ୍ଟମେଣ୍ଟ ଲେଟର ଦେଇକି ଗିରଫ ହୋଇଛନ୍ କଳାହାଣ୍ଡି ଜିଲ୍ଲାର 3 ଜଣ ଛୁଆ। ଗିରଫ ଅଭିଯୁକ୍ତମାନେ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ହରେକୃଷ୍ଣପୁର ଗାଁ ରଞ୍ଜିତ ସାହୁ, ଲଲିତ ସାହୁ ଆର ଭବାନୀପାଟଣା ମେଦିନୀପୁର ଗାଁ ପ୍ରଦୀପ ସାହୁ। 3 ଜଣ ଯାକ ନକଲି ଆପଏଣ୍ଟମେଣ୍ଟ ଲେଟର ଆର ସୁରକ୍ଷା ଗେଟ୍ ପାସ୍ ନେଇ ବଡ଼ମାଲ ଗୋଳାବାରୁଦ କାରଖାନାରେ ପହଞ୍ଚିଥିଲେ। ପ୍ରଶାସନିକ ବିଭାଗ ଆପଏଣ୍ଟମେଣ୍ଟ ଲେଟର ଆରୁ ସୁରକ୍ଷା ଗେଟ୍ ପାସ୍ ଯାଞ୍ଚ କରବାନୁ ଇଟା ନକଲି ବୋଲି ଜଣାପଡ଼ିଥିଲା। ଟିଟିଲାଗଡ଼ ଥାନା ଉଦେପୁର ଗାଁ ପ୍ରମୋଦ ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ଜାଲ ନିଯୁକ୍ତିପତ୍ର ଦେଇଥିବାର କହିଛନ୍ ସଇଁତଲା ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।